କେଉଁ ମନ୍ତ୍ରୀଙ୍କୁ ମିଳିବ କେଉଁ ବିଭାଗ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟର କିଏ ସମ୍ଭାଳିବେ ଗୁରୁ ଦାୟିତ୍ୱ ଏଯାଏଁ ଦୂର ହୋଇପାରିନି ସସ୍ପେନ୍ସ ଏଣେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଆନୁଷ୍ଠାନିକ ବୈଠକ ରାଜ୍ୟର ବର୍ତ୍ତମାନର ସ୍ଥିତି ଏବଂ ବିକାଶ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ ସିଏମ୍ଙ୍କୁ ଅବଗତ କଲେ ବିଧାନସଭାର କାମଚଳା ବାଚସ୍ପତି ଭାବରେ ଶପଥ ନେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 18 ଏବଂ 19ରେ ସବୁ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର 20ରେ ବାଚସ୍ପତି ନିର୍ବାଚନ ରେସ୍ରେ ଆଗରେ ସୁରମା ପାଢ଼ି ଜୁଲାଇରୁ ବଦଳିବ ବ୍ରିଟିଶ ଅମଳର ଆଇନ ନୂଆ ନ୍ୟାୟ ସଂହିତା ଲାଗୁ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି ସବୁ ରାଜ୍ୟର ପୋଲିସ ଏବଂ ପ୍ରଶାସନିକ ମୁଖ୍ୟଙ୍କ ସହିତ ଭିସିରେ ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଯୋଗଦେଲେ ଓଡ଼ିଶା ଡିଜିପି ଏବଂ ବରିଷ୍ଠ ଅଧିକାରୀ ଇଟାଲୀରେ G7 ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିଲେ ମୋଦି ଫ୍ରାନ୍ସ ବ୍ରିଟେନ୍ ଇଟାଲୀ ବ୍ରିଟେନ୍ ଶୀର୍ଷ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ଆଲୋଚନା ଯୁଦ୍ଧ ସ୍ଥିତି ନେଇ ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଏଣେ ୟୁକ୍ରେନ୍କୁ 4,18,000 କୋଟି ସହାୟତା ଦେବା ନେଇ G7 ସମ୍ମିଳନୀରେ ସହମତି ସ୍ନାନଯାତ୍ରା ଏବଂ ଘୋଷଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତି ନେଇ 36 ନିଯୋଗ ବୈଠକ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ ସ୍ନାନ ପୂର୍ଣ୍ଣିମା ଦିନ ଭୋର 4ଟାରୁ 6ଟା ମଧ୍ୟରେ ପହଣ୍ଡି 2:40ରେ ହାତୀବେଶ 6:30ରୁ 9:30 ସାହାଣ ମେଳା ଦର୍ଶନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ସରକାରୀ କାର୍ଯ୍ୟକ୍ରମ ରାଜ୍ୟ ସଂଗ୍ରହାଳୟରେ ଲୋକଙ୍କ ସହିତ ରଜ ପାଳିଲେ ପିଠା ଖାଇଲେ ପହିଲି ରଜରେ ଦୁଲୁକୁଛି ପୁରପଲ୍ଲୀ ଘରେ ଘରେ କୁଣିଆଙ୍କ ଭିଡ଼ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ ଜମୁଛି ପୁଚି କବାଡ଼ି ଲୁଡୁ ଓ ତାସ୍ର ଆସର